କେତେବେଳେ ବର୍ଷା ଅଭାବ ତ କେତେବେଳେ ବନ୍ୟା ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଫସଲ କ୍ଷତି ଯୋଗୁଁ ଚାଷୀର ମୁଣ୍ଡରେ ଚଢ଼କ ପଡ଼ିଥାଏ। ଖରା ବର୍ଷା ଓ ଶୀତକୁ ଖାତିର ନ କରି ଚାଷୀ ମୁଣ୍ଡ ଛାଡ଼ ତୁଣ୍ଡରେ ମାରି ବହୁ କଷ୍ଟରେ କ୍ଷେତରେ ଫସଲ ଉତ୍ପାଦନ କରିଥାଏ। ହେଲେ ଚଳିତ ବର୍ଷ ଚକଡ଼ା ପୋକ କେନ୍ଦୁଝର ଜିଲ୍ଲାର ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାନ ଫସଲକୁ କିପରି ସୁରକ୍ଷା ଦେବେ ତାକୁ ନେଇ ଏବେ ଚିନ୍ତାରେ ଚାଷୀ। ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାରେ ଭଲ ବୃଷ୍ଟିପାତ ହୋଇଥିବା ବେଳେ ଭଲ ଚାଷ ହୋଇଥିବା କାରଣରୁ ଚାଷୀଙ୍କ ମହଲରେ ବେଶ୍ ଖୁସି ଆଣିଦେଇଥିଲା। କିନ୍ତୁ ଅମଳ ସମୟରେ ଚଳିତ ବର୍ଷ ହଠାତ୍ ଚକଡ଼ା ପୋକ ବ୍ୟାପକ ଫସଲ ନଷ୍ଟ କରିବା ପରେ ଏବେ ଚାଷୀ ହତାଶ ହୋଇପଡ଼ିଛି। ଯାହା ଦେଖିବାକୁ ମିଳିଛି ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣା, ବିଣାଝରୀ, ତରା, ପଇଦାପାଟଣା, ବାଲିପୋଖରୀ ଆଦି ବିଭିନ୍ନ ଗ୍ରାମରେ ଧାର କରଜ କରି ଚାଷ କରିଥିବା ଗ୍ରାମର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ବହୁ ଚାଷୀଙ୍କ ଧାନ କିଆରୀରେ ଚକଡ଼ା ପୋକ ରହି ବ୍ୟାପକ ଧାନ ଗଛ ନଷ୍ଟ କରିବାରେ ଲାଗିଛନ୍ତି, ଫଳରେ ଧାନ ଗଛଗୁଡ଼ିକ ପଚି ନଷ୍ଟ ହୋଇଯାଇଛି। ବର୍ଷଯାକର କଷ୍ଟ କରି ବର୍ତ୍ତମାନ ଧାନ ଅମଳ କରିବା ସମୟରେ ଏଭଳି ପରିସ୍ଥିତି ଚାଷୀମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଏବେ ଋଣ ପରିଶୋଧ ଚିନ୍ତାରେ ପଡ଼ିଯାଇଛି ଚାଷୀ। ଆମକୁ ଧାନ ତ ପୋଡ଼ି ଜଗଲା, ଗୁଣ୍ଠୁ ପାଇବୁ ନାହିଁ, ଆମକୁ ଟିକେ ସହଯୋଗ ନ କରିନା ଆମେ କେମିତି ଚଳିବୁ, ଆମେ ଛୁଆପିଲା ଧରିକି କେମିତି ଚଳିବୁ, ମୁଁଠୁ ପାଇବୁ ନାହିଁ, ପୋକ ଖାଇଯାଇଛନ୍ତି, ମୋଠୁ ପାଇବୁ ନାହିଁ ଧାନ, ଆଉ ଔଷଧ ଦେନୁ ଯେ ଯେତେବେଳେ ପୋଡ଼ି ଗଲା ଜଳିଗଲା ଆମେ କ'ଣ କରିବୁ, ଆମେ ତ ବହୁତ ଅସୁବିଧାରେ ଅଛୁ। ରୋଗ ଲାଗିଲେ ଆମେ କ'ଣ କରିମୁ, କେମିତି ଚଳିମୁ, ଆମେ ତ ନୁନୁ ଆଣିକି କରିଥିନୁ, କେଉଁଠୁ ଆଜ୍ଞା ଆମେ ପଇସା ପତ୍ର ସୁଝିମୁ, ଆମେ ତ ବହୁତ ଅସୁବିଧାରେ ପଡ଼ିଗଲୁ, କେମିତି ଆମେ ଚଳିମୁ, ଆଉ ଧାନ ମୁଠେ ଆମେ ପାଇମୁ ନାହିଁ। ଧାନ ଚାଷରୁ ଚକଡ଼ା ପୋକକୁ ରୋକିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ରୋକିବା ସମ୍ଭବ ହେଉନାହିଁ। ବିଲରେ ଚାଷୀ ଯେତେ ଔଷଧ ଛିଞ୍ଚନ କଲେ ବି ଚକଡ଼ା ପୋକକୁ ରୋକିବା ସମ୍ଭବପର ହେଉନଥିବା ଚାଷୀ କହିଛନ୍ତି। ଏହା ଗୋଟିଏ କିଆରୀରୁ ଅନ୍ୟ କିଆରୀକୁ ଦ୍ରୁତ ଗତିରେ ମାଡ଼ି ଚାଲୁଛି। ଅନ୍ୟପକ୍ଷରେ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସେତେଟା ସହଯୋଗ ମଧ୍ୟ ମିଳୁନାହିଁ, ଯେଉଁଥିପାଇଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଭଳି ପରିସ୍ଥିତିରେ ଚାଷୀ ଉପାୟଶୂନ୍ୟ ହୋଇ ହତାଶ ହୋଇପଡ଼ିଛନ୍ତି। କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀମାନେ। ଅନ୍ୟପକ୍ଷରେ ଚକଡ଼ା ପୋକ ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରାଯାଉଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଏତେ ପରିମାଣରେ ଚକଡ଼ା ବି ଲାଗିଛନ୍ତି ଯେ ତାହେଲେ ଔଷଧ ଦେଲେ ବି ଇଏ ହେଉନି, ସାର ବି ଯାହା ଦିଆହେଇଥିଲା ଆଗରୁ ତ ସେମିତି ଲୋନ୍ ଆକାରରେ ଲୋକ କିଏ ଲୋନ୍ ଆଣିଛନ୍ତି, କେଉଁଠୁ ଟଙ୍କା ଧାର କରିକିରି ଆଣିକିରି ସାର ବି ମାରିଛନ୍ତି, ଔଷଧ ବି ଏଗୁଡ଼ା ବି କାମ କରୁନି, ଧାନ ତ ଧାନ ବିଲକୁଲ ଗୋଟେ କେରାଟେ ବି ପାଇବାଟା ବି କଷ୍ଟ ହେଇଯାଉଛି। ଫେଲ୍ ମାରିଛି କୃଷି ବିଭାଗର ଚକଡ଼ା ପୋକ ନିୟନ୍ତ୍ରଣ। ଚକଡ଼ା ପୋକ ଦାଉରୁ ଧାନ ଫସଲକୁ ରକ୍ଷା କରିବାରେ ଅସମର୍ଥ କୃଷି ବିଭାଗ। ଚକଡ଼ା ପୋକରେ ନଷ୍ଟ ହେଲା ଏକର ଏକର ଧାନ ଫସଲ, ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି। ଚକଡ଼ା ପୋକ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଭିନ୍ନ ଚାଷ ଜମିରେ ଚକଡ଼ା ପୋକ ଲାଗି ଏକର ଏକର ଧାନ ଫସଲ ନଷ୍ଟ ହେବାକୁ ବସିଛି। ଏଭଳି ଚିତ୍ର ଘଟଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ଧାର କରଜ କରିଥିବା ଚାଷୀ କିଭଳି ଧାର କରଜ ସୁଝିବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ଅଭିମନ୍ୟୁ ରାଉତ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।